ଶ୍ରୀକ୍ଷେତ୍ର ଘୋଷଯାତ୍ରା ଭଳି ଅପୂର୍ବ ଉତ୍ସାହ ଓ ଉଦ୍ଦୀପନାରେ ପ୍ରକମ୍ପିତ ହେଲା ବରଗଡ଼ ଜିଲ୍ଲା ଭଟ୍ଲିର ଦଦିବାମନଙ୍କ ତୀର୍ଥକ୍ଷେତ୍ର। ସକାଳୁ ସକାଳୁ ସେବାୟତ, ପୂଜା ପଣ୍ଡା ଓ ଭକ୍ତଙ୍କ ଚନ୍ଦ୍ରାତାପ ଆଲୋଟ ଚାମର, ଶଙ୍ଖନାଦ ଓ ଘଣ୍ଟ ଘଣ୍ଟାରେ ଦୁଲୁକିଲା ଦଧିବାମନଙ୍କ ପୀଠ। ପଶ୍ଚିମ ଓଡ଼ିଶାର ଏହି ଅନ୍ୟତମ ଶ୍ରୀଜଗନ୍ନାଥ ପୀଠରେ ରଥଯାତ୍ରା ଅବସରରେ ଅନୁଷ୍ଠିତ ହୋଇଛି ନବଜାତଙ୍କ ରଥ ଛୁଆଁ ଉତ୍ସବ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ଶ୍ରୀକ୍ଷେତ୍ର ପରମ୍ପରା ସହ ସାମଞ୍ଜସ୍ୟ ରଖି ବରଗଡ଼ ଜିଲ୍ଲା ଭଟ୍ଲିରେ ଅନୁଷ୍ଠିତ ହୋଇଛି ଶ୍ରୀ ଶ୍ରୀ ଦଧି ବାମନଙ୍କ ରଥଯାତ୍ରା। ସକାଳୁ ସକାଳୁ ନୀତି ନିର୍ଘଣ୍ଟ ଅନୁଯାୟୀ ଘଣ୍ଟ ଘଣ୍ଟା, ଶଙ୍ଖନାଦ ଓ ଆଲଟ ଚାମରରେ ପ୍ରିୟ ପ୍ରଭୁଙ୍କୁ ରଥାରୂଢ଼ କରାଇଥିଲେ ସେବାୟତ ଓ ଶ୍ରଦ୍ଧାଳୁ। ପ୍ରଭୁଙ୍କୁ ପାଖରେ ପାଇ ବିଭୋର ହୋଇଥିଲେ ଶହ ଶହ ଶ୍ରଦ୍ଧାଳୁ। ଏମିତିକି ଝିପିଝିପି ବର୍ଷା ବି ଅଟକାଇ ପାରିନଥିଲା ଭକ୍ତଙ୍କ ଭାବାବେଗ। ଟାଗଡ଼, ରାୟପୁରରୁ କାହିଁ କେତେ ଦୂରରୁ ଆସୁଛନ୍, ଛତିଶଗଡ଼ରୁ ସବୁଆଡ଼ୁ ଲୋକ ଆସିକରି ରଥଯାତ୍ରା ଦେଖ୍ବାର୍ ଲାଗି ଆସୁଛନ୍। ଆର୍ ଆମର୍ ଇଟା ଆମର୍ ଉଭା ମହାପୁରୁଆ, ଇଟାକୁ ପ୍ରତିବର୍ଷ କି ବାର ବର୍ଷ ଥରେ ଇଟାକୁ ଇଟା କରାନାଯାଏ। ଆମେ ବହୁତ ଖୁସି ଅଛୁ ଆମର ମହାପୁରୁଙ୍କର ଲାଗି। ଆମର ଏଇଠି ହେଉଛି ପୁରୀରେ, ପୁରୀରେ ଆମର ତିନୋଟି ରଥ ହେଉଛି, ଏଇଠି ଗୋଟିଏ ରଥ, ଏଇଠି ସେଠି ପୁରୀରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତିନୋଟି ମୂର୍ତ୍ତି ପୂଜା ପାଉଥିବା ବେଳେ ଆମ ଏଇଠି ଦଧିବାବନ ଜଗନ୍ନାଥରୁ ଯିଏ ଆବିର୍ଭାବ ହୋଇ ଚକ୍ରତୀର୍ଥରେ ଆବିର୍ଭାବ ହୋଇ ଦଧିବାବନ ରୂପରେ ଅଦ୍ୟାବଧି ପୂଜା ପାଇ ଆସୁଛନ୍ତି। ଇତିହାସ କୁହେ ସପ୍ତଦଶ ଶତାବ୍ଦୀର ଦ୍ୱିତୀୟ ଦଶକରେ ସମ୍ବଲପୁର ରାଜା ବଳିଆର ସିଂହଙ୍କ ଅମଳରେ ଭଟ୍ଲିରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଦଧିବାମନ ନାମରେ ଆବିର୍ଭୂତ ହୋଇଥିଲେ। ଏଠାରେ 472 କାଠରେ ନିର୍ମିତ ନନ୍ଦୀ ଘୋଷରେ ଚଢ଼ି ପ୍ରଭୁ ଯାଆନ୍ତି ମାଉସୀ ମା ମନ୍ଦିର। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ନବଜାତ ଶିଶୁଙ୍କ ରଥ ସ୍ପର୍ଶ ନୀତି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା। ଆମର ଏଇ ରଥଯାତ୍ରାରେ ନଅ ଦିନ ଯେଉଁ ଯାତ୍ରା ହେଉଛି ତାକୁ ନବଗୁଞ୍ଜର ଯାତ୍ରା କହନ୍ତି। ନବଗୁଞ୍ଜର ଯାତ୍ରାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଯେଉଁଟାକି ଆମର 6 ଦିନର ମହାପ୍ରଭୁଙ୍କ ପ୍ରବଚନ ଅଛି। ପିଇବା ପାଣି ପାଇଁ ସମସ୍ତ ବ୍ୟବସ୍ଥା ଅଛି, ଆମର ଟ୍ୟାଙ୍କରର ବ୍ୟବସ୍ଥା କରାଯାଇଛି ବିଭିନ୍ନ ଜାଗାରେ, ଯେଉଁଠି ରଥ ଖଳା ସେଠି ବି ଟ୍ୟାଙ୍କରର ବ୍ୟବସ୍ଥା କରାଯାଇଛି। ମେନଲି ସେଇଠି ବହୁତ ସଂଖ୍ୟାରେ ରଥ ଖଳାରେ ରଥ ପହଞ୍ଚିଲା ପରେ 1 ଘଣ୍ଟାରୁ ଉର୍ଦ୍ଧ୍ୱ ଧରିକି ସେଠି ରଥ ଠାକୁର ରୁହନ୍ତି ଏବଂ ପିଲାମାନଙ୍କୁ ନବଜାତକମାନଙ୍କୁ ସେଠି ଠାକୁରଙ୍କୁ ଦର୍ଶନ କରାନ୍ତି। ତେଣୁ ସେଇ ଜାଗାରେ ଆମର ବ୍ୟାପକ ବ୍ୟବସ୍ଥା କରାଯାଇଛି। ମଟିର ଏହି ରଥଯାତ୍ରା ଦେଖିବାକୁ ପଶ୍ଚିମ ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼ ଓ ମଧ୍ୟପ୍ରଦେଶରୁ ବି ଆସିଥାନ୍ତି ଶହ ଶହ ଶ୍ରଦ୍ଧାଳୁ। ତେଣୁ ବରଗଡ଼ ପ୍ରଶାସନ ପକ୍ଷରୁ ପାନୀୟ ଜଳ, ବିଶ୍ରାମ ଗୃହ, ପ୍ରାଥମିକ ଚିକିତ୍ସା ଆଦି ବନ୍ଦୋବସ୍ତ କରାଯାଇଥିଲା। ବରଗଡ଼ ଜିଲ୍ଲା ଭଟ୍ଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।